ପେନ୍ସନ୍ ଭୋଗୀମାନଙ୍କ ପାଇଁ ଜୀବିତ ରହିବା ସାର୍ଟିଫିକେଟ୍ ଦାଖଲର ସମୟସୀମାକୁ ଅକ୍ଟୋବର 1 ପରିବର୍ତ୍ତେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏକ ଟ୍ୱିଟ୍ ବାର୍ତ୍ତାରେ କର୍ମଚାରୀ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ କହିଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପ୍ରତି COVID-19ର ବିପଦ ଅଧିକ ଥିବା ଦୃଷ୍ଟିରୁ ଏହି ସାର୍ଟିଫିକେଟ୍ ଦାଖଲ କରିବାର ସମୟସୀମା ସମ୍ପ୍ରସାରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ପେନ୍ସନ୍ ଭୋଗୀମାନେ ଡିସେମ୍ବର 31 ତାରିଖ ସୁଦ୍ଧା ସେମାନଙ୍କର ଜୀବିତ ରହିବା ସାର୍ଟିଫିକେଟ୍ ଦାଖଲ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର 12,000 ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ନିର୍ମିତ ହୋଇଥିବା 1,75,000 ବାସଗୃହକୁ ଆଜି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଧର୍, ସିଦ୍ଧି, ସିଙ୍ଗୁଳଗୁଲି ଓ ଗ୍ୱାଲିୟର ଜିଲ୍ଲାଗୁଡ଼ିକର ହିତାଧିକାରୀମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗରିବ ଲୋକମାନଙ୍କର ସମସ୍ୟା ଦୂର କରିବାକୁ ସରକାର ସବୁମତେ ଉଦ୍ୟମ ଚଳାଇଛନ୍ତି। ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍ ଏନ୍ଏଫ୍ଏଲ୍ ଚଳିତ ବର୍ଷର ପ୍ରଥମ 5 ମାସ ଭିତରେ 16,11,000 ଟନ୍ ୟୁରିଆ ଉତ୍ପାଦନ କରି ଧାର୍ଯ୍ୟ ଲକ୍ଷ୍ୟକୁ ଅତିକ୍ରମ କରିଛି। 2019-20ରେ 14,26,000 ଟନ୍ ୟୁରିଆ ଉତ୍ପାଦନ କରାଯାଇଥିଲା ଓ ଏଥରକ ୟୁରିଆ ଉତ୍ପାଦନ ଶତକଡ଼ା 13% ଅଧିକ ହୋଇଛି। ଏନ୍ଏଫ୍ଏଲ୍ର କହିବା ଅନୁସାରେ ଏପ୍ରିଲ୍ରୁ ଅଗଷ୍ଟ ମାସ ମଧ୍ୟରେ 23,81,000 ଟନ୍ ସାର ବିକ୍ରୟ ହୋଇଛି, ଯାହା ପୂର୍ବବର୍ଷ ତୁଳନାରେ ଶତକଡ଼ା 16% ଅଧିକ। 80 ନୂଆ ସ୍ପେଶାଲ୍ ପାସେଞ୍ଜର ଟ୍ରେନ୍ ଆଜିଠାରୁ ଚଳାଚଳ କରୁଛି। ଏହି ଟ୍ରେନ୍ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରିଜର୍ଭ ଟ୍ରେନ୍ ଭାବେ ଚଳାଯାଉଛି। ଏଗୁଡ଼ିକ ପାଇଁ ଟିକେଟ୍ ବୁକିଂ ଗତ 10 ତାରିଖରୁ ଆରମ୍ଭ ହୋଇସାରିଛି। ପୂର୍ବରୁ ଚଳାଚଳ କରୁଥିବା 30 ସ୍ୱତନ୍ତ୍ର ରାଜଧାନୀ ଶ୍ରେଣୀର ଟ୍ରେନ୍ ଓ 200 ସ୍ୱେଶାଲ୍ ମେଲ୍ ଏକ୍ସପ୍ରେସ୍ ବ୍ୟତୀତ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରୁଛି। ପୂର୍ବରୁ ରେଳବାଇ ବୋର୍ଡ ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ ରେଳବାଇ ଯାତ୍ରୀମାନଙ୍କର ଚାହିଦା ଓ ୱେଟିଂ ଲିଷ୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରୁଥିବା ବିଷୟ କହିଥିଲେ। ଆବଶ୍ୟକସ୍ଥଳେ ଅଧିକ ଟ୍ରେନ୍ ଚଳାଚଳ କରାଯିବା ବିଷୟ ସେ ଜଣାଇଥିଲେ।